ଜଗତସିଂହପୁର ଜିଲ୍ଲାର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆମ ଜିଲ୍ଲାର ସମସ୍ତ ପିଲାମାନଙ୍କୁ ସ୍ୱାଗତ। ଆଜିକାର ବିଷୟବସ୍ତୁ ହେଉଛି ଜ୍ୟାମିତିକ ଅଙ୍କନ। ପୁଣି ସେ ଅଙ୍କନର ପ୍ରସଙ୍ଗ ରହିଛି ଯେ କି ଗୋଟେ ତ୍ରିଭୁଜର ପରିସୀମା ଏବଂ ଗୋଟିଏ ବାହୁ ସଂଲଗ୍ନ ଦୁଇଟି କୋଣ ଦତ୍ତ ଥିଲେ ଆମେ କିଭଳି ଭାବରେ ତ୍ରିଭୁଜଟି ଅଙ୍କନ କରିବା। ତାହେଲେ ମୁଁ ଏଠୁ ଗୋଟିଏ ପ୍ରଶ୍ନ ତୁମମାନଙ୍କର ବୁଝିବା ପାଇଁ ରଖୁଛି। ଏ ବି ସି ଏକ ତ୍ରିଭୁଜ, ଯାହାର ପରିସୀମା ସମାନ ଏକ୍ସ ସେଣ୍ଟିମିଟର। ତାପରେ ଦୁଇଟି କୋଣ, ଗୋଟିଏ ବାହୁ ସଂଲଗ୍ନ ଦୁଇଟି କୋଣ, ଏ ବି ସି ବାହୁ ସଂଲଗ୍ନ ଦୁଇଟି କୋଣ ମୁଁ ନେଇଛି। ଗୋଟେ ବି କୋଣର ପରିମାଣ ବି ଡିଗ୍ରୀ, ଆଉ ଗୋଟେ ସି କୋଣର ପରିମାଣ ମନେକର ସି ଡିଗ୍ରୀ। ପ୍ରଥମେ ଆମେ ପିଲାମାନେ କ୍ଲିୟର ହେବା ପରିସୀମା କ'ଣ ନା। ଗୋଟିଏ ତ୍ରିଭୁଜର ପରିସୀମା କହିଲେ ସାଧାରଣତଃ ଆମେ ତିନି ବାହୁର ସମଷ୍ଟିକି ବୁଝୁ। ତାହେଲେ ଏଠି ପରିସୀମାଟା ଯେଉଁ ଏକ୍ସ ସେଣ୍ଟିମିଟର ଦେଇଛି, ତିନି ବାହୁର ସମଷ୍ଟି କହିଲେ ଆମେ କ'ଣ ବୁଝିବା ନା A B plus B C plus A C ସମାନ ଏକ୍ସ ସେଣ୍ଟିମିଟର। ତାହେଲେ ପୁଣି ସ୍ମଲ୍ ଏ ବି ବାହୁକୁ ଆମେ ସାଧାରଣତଃ ସ୍ମଲ୍ ସି ଦ୍ୱାରା ସୂଚେଇଥାଉ, ଏ ସି ବାହୁକୁ ସ୍ମଲ୍ ବି ଦ୍ୱାରା ସୂଚେଇଥାଉ, ଆଉ ବି ସି ବାହୁକୁ ସ୍ମଲ୍ ଏ ଦ୍ୱାରା ସୂଚେଇଥାଉ। ଅର୍ଥାତ୍ ଯେଉଁ କୋଣ ନେବା, ଏ କୋଣର ସମ୍ମୁଖୀନ ବାହୁ ସ୍ମଲ୍ ଏ, ବି କୋଣର ସମ୍ମୁଖୀନ ବାହୁକୁ ସ୍ମଲ୍ ବି ଦ୍ୱାରା ଓ ସି କୋଣର ସମ୍ମୁଖୀନ ବାହୁକୁ ସ୍ମଲ୍ ଏ ଦ୍ୱାରା ଆମେ ସାଧାରଣତଃ ସୂଚେଇଥାଉ। ଏହା ନିଶ୍ଚିତ ତୁମେମାନେ ମନେ ରଖିଥିବ। ଯଦି କେହି ମନେ ନ ରଖିଥିବ, ତାହେଲେ ଏଠାରେ ଭଲକରି କ୍ଲିଅର ହେଇଯାଅ, ସ୍ମଲ୍ ଏ କହିଲେ କ'ଣ ବୁଝିବା, ସ୍ମଲ୍ ବି କହିଲେ କ'ଣ ବୁଝିବା, ସ୍ମଲ୍ ସି କହିଲେ କ'ଣ ବୁଝିବା। ତାହେଲେ A B plus B C plus A C x centimetre ଅର୍ଥ ତ୍ରିଭୁଜର ପରିସୀମା, ଅର୍ଥାତ୍ small a plus small b plus small c ସମାନ ଏକ୍ସ ଏକକ, ଏକ୍ସ ଏକକ। ଏଠି ସେଣ୍ଟିମିଟର ନ ନେଇକିରି ବେଟର ଏକକ ନେବ। ଏକକ ନେଲେ କ'ଣ ହେବ? ଯୋଉଠି ଯାହା ଦେଇଥିବ, ତମେ ସେଇ ଏକକଟି ୟୁଜ୍ କରିବ। ତାହେଲେ ଏଠି ମଧ୍ୟ ଏକ୍ସ ଏକକ ନେଇଗଲେ ବେଟର, ଏକ୍ସ ଏକକ। ତାହେଲେ ଏଠି ଆମେ ଜାଣିଗଲେ ଗୋଟେ ତ୍ରିଭୁଜର ପରିସୀମା, ଅର୍ଥାତ୍ small a plus small b plus small c x ଏକକ, ବି କୋଣ ବି ଡିଗ୍ରୀ, ସି କୋଣ ସି ଡିଗ୍ରୀ। ସବୁବେଳେ ମନେ ରଖିଥାଏ, ଯୋଉ ଦିଟା କୋଣ ଦେଇଛି, ଯୋଉ ବାହୁ ସଂଲଗ୍ନ କୋଣ ଦେଇଥିବ, ଆମେ ଯେତେବେଳେ ଅଙ୍କନଟି ଅଙ୍କନ କରିବା, ସେ ବାହୁଟିକୁ ଆମେ ତଳେ ରଖିଲେ ଭଲ, ଆମେ ସୁବିଧା ହେବ। ଅଙ୍କନ ଯେତେବେଳେ କମ୍ପାସ ବ୍ୟବହାର କରିବା, ସେଇଟା ଆମ ପାଇଁ ବହୁତ ସୁବିଧାଜନକ ହେବ। ତାହେଲେ ଏଠି ଦେଖ, ପରିସୀମା ଦତ୍ତ ଅଛି, ଗୋଟିଏ ବାହୁ ସଂଲଗ୍ନ ଦିଟା କୋଣ ଅଛି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ତ୍ରିଭୁଜ ଅଙ୍କନ କରିଛେ, ବୋଧେ ଏଇଭଳିଆ ଅଙ୍କନ ଆମେ ଆଉ କେଉଁଠି ପଢ଼ି ନଥିବା। ତାହେଲେ କେମିତି ଅଙ୍କନ କରିବା? ଦେଖ, ଏଇ ଅଙ୍କନଟି କରିବା ପାଇଁ ଆମର ଗୋଟିଏ ନିହାତି ଆବଶ୍ୟକ ଚିତ୍ର, ଯେଉଁଟାକି ଆମେ କହିବା ବିଶ୍ଳେଷଣ ଚିତ୍ର। ବିଶ୍ଳେଷଣ ଚିତ୍ରଟା ଏଠି ବହୁତ ଇମ୍ପୋର୍ଟାଣ୍ଟ। କାହିଁକି? ଯଦି ବିଶ୍ଳେଷଣ ଚିତ୍ରଟି ଗୋଟେ ପିଲା କରିପାରିଲା, ତାମାନେ ସେ ପ୍ରଶ୍ନଟାକୁ ନିଶ୍ଚୟ ଭାବରେ ଭଲ ଭାବରେ ବୁଝିଛି, ତାକୁ ବିଶ୍ଳେଷଣ କରିଛି। ତେଣୁ ସେ ଅଙ୍କନ କରିବା ପାଇଁ ନିଶ୍ଚିତ ଭାବରେ ସେ ସମର୍ଥ। ତାହେଲେ କେମିତି ବିଶ୍ଳେଷଣ ଚିତ୍ରଟି କରିବା ନା, ଏଇ ବି ସି ବାହୁକୁ ମୁଁ ସି ଦିଗରେ ବଢ଼େଇବି। କେତେ ବାଟ ନା, ଏ ସି ରେଖାଖଣ୍ଡର ଦୈର୍ଘ୍ୟ ଯେତିକି। ଏଠି ବର୍ଦ୍ଧିତ ବି ସି ଉପରେ ଗୋଟେ ବିନ୍ଦୁ ନେଲି ଇ, ଯେପରିକି ଏ ସି ରେଖାଖଣ୍ଡର ଦୈର୍ଘ୍ୟ ସି ରେଖାଖଣ୍ଡର ଦୈର୍ଘ୍ୟ ସହିତ ସମାନ ହେବ। ତାପରେ ମୁଁ ଏଇକି ଯୋଡ଼ିବି। ସେଇଭଳି ଭାବରେ ଏଠି ସି ବି ରେଖାଖଣ୍ଡକୁ ମୁଁ ବି ଦିଗରେ ବଢ଼େଇବି ଏବଂ ବର୍ଦ୍ଧିତ ସି ବି ଉପରେ ଗୋଟେ ବିନ୍ଦୁ ନେବି ଡି, ଯେପରିକି ଡି ବି ର ଦୈର୍ଘ୍ୟ ଏ ବି ସହିତ ସମାନ। ତାପରେ କ'ଣ କରିବି ନା, ଏ ଡି ରେଖାଖଣ୍ଡକୁ ଯୋଡ଼ିଦେବା। ତାହେଲେ ବର୍ତ୍ତମାନ ଦେଖିଲ କୋଉ ତ୍ରିଭୁଜଟି ଉତ୍ପନ୍ନ ହେଲା ନା, ଏ ଡି ଇ ତ୍ରିଭୁଜ। ତାହେଲେ ଯଦି ଏ ବାହୁ, ଏ ବି ବାହୁଟା ସ୍ମଲ୍ ସି ଏକକ ଥିଲା, ଡି ବି ବାହୁ ମଧ୍ୟ ସ୍ମଲ୍ ସି ଏକକ ହେବ। ଯଦି ଏ ସି ବାହୁର ଦୈର୍ଘ୍ୟ ଆମେ ସ୍ମଲ୍ ବି ଏକକ ନେଇଥିଲେ, ତାହେଲେ ସି ବାହୁର ଦୈର୍ଘ୍ୟ ମଧ୍ୟ ସ୍ମଲ୍ ବି ଏକକ ହେବ। ତାହେଲେ ବର୍ତ୍ତମାନ ଡି ରେଖାଖଣ୍ଡ ଦେଖ। ଡି ରେଖାଖଣ୍ଡ କହିଲେ ଆମେ କ'ଣ ବୁଝିଲେ ନା, ଡି ବି ରେଖାଖଣ୍ଡ ଦୈର୍ଘ୍ୟ ପ୍ଲସ୍ ବି ସି ରେଖାଖଣ୍ଡର ଦୈର୍ଘ୍ୟ ପ୍ଲସ୍ ସି ରେଖାଖଣ୍ଡର ଦୈର୍ଘ୍ୟ। ଅର୍ଥାତ୍ ଡିବି କହିଲେ ସ୍ମଲ୍ ସି ଏକକ, ବିସି କହିଲେ ସ୍ମଲ୍ ଏ ଏକକ, ସି କହିଲେ ସ୍ମଲ୍ ବି ଏକକ। ଅର୍ଥାତ୍ ଏ ଡି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେଇଗଲା A plus B plus C, ଅର୍ଥାତ୍ ତ୍ରିଭୁଜର ପରିସୀମା ସମାନ ଏକ୍ସ ଏକକ। ତାହେଲେ ଆମର ଯେଉଁ ତ୍ରିଭୁଜ ଥିଲା ଏ ଡି ଇ, ତାର ଡି ଇ ବାହୁର ଦୈର୍ଘ୍ୟ ଆମେ କନଫର୍ମ ହେଇଗଲେ ଯେ କି A plus B plus C ଏକକ, ଅର୍ଥାତ୍ ତ୍ରିଭୁଜର ପରିସୀମା ସହିତ ସମାନ। ତାହେଲେ ଆଉ ଗୋଟେ କଥା ଏଠି ପିଲାମାନେ ଦେଖ, ଏ ଡି ବି ଏକ କି ପ୍ରକାର ତ୍ରିଭୁଜ ନା, ଯେହେତୁ ଏ ବି ବାହୁର ଦୈର୍ଘ୍ୟ ଡି ବି ବାହୁର ଦୈର୍ଘ୍ୟ ସହିତ ସମାନ, ଏହା ଏକ ସମଦ୍ୱିବାହୁ ତ୍ରିଭୁଜ। କାରଣ ଗୋଟିଏ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ ତାକୁ ସମଦ୍ୱିବାହୁ ତ୍ରିଭୁଜ କହନ୍ତି। ପୁନଶ୍ଚ ଆମେ ପରୀକ୍ଷାମୂଳକ ପ୍ରମାଣ ଭାବରେ ପୂର୍ବ କ୍ଲାସରେ ପଢ଼ିଥିଲେ, ଗୋଟିଏ ତ୍ରିଭୁଜରେ ଯଦି ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେବ, ତାର ସମ୍ମୁଖୀନ କୋଣର ମାପ ସମାନ। ଅର୍ଥାତ୍ ଏଠି ବି ଡି ଏ କୋଣ is equal to P A C କୋଣ, ଅର୍ଥାତ୍ ଏଇ ଦୁଇଟା ମୁଁ ଠିକ ଚିହ୍ନ ମାରିଲି, ଏ ଦୁଇଟି କୋଣର ପରିମାଣ ସମାନ ହେଇଯିବ। ପୁଣି ଆହୁରି ଗୋଟିଏ ଆମେ ପରୀକ୍ଷାମୂଳକ ପ୍ରମାଣ ପଢ଼ିଥିଲେ ପୂର୍ବ କ୍ଲାସରେ, ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ବର୍ଦ୍ଧିତ ହେଲେ ଉତ୍ପନ୍ନ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ସମଷ୍ଟି, ଯେଉଁଟାକି ଆମେ ନାଇନ୍ଥ କ୍ଲାସରେ ଥିଓରମ୍ 10ରେ ପଢ଼ିବା। ତାହେଲେ ଏଠି ଦେଖ, ତ୍ରିଭୁଜ ଏ ଡି ବି ରେ ବହିସ୍ଥ କୋଣ ହେଉଛି ଏ ବି ସି କୋଣ, କାରଣ ଏଠି ଡି ବି ବାହୁଟା କୋଉ ଦିଗରେ ବର୍ଦ୍ଧିତ ହେଇଛି ନା ଡି ବି ଦିଗରେ ବର୍ଦ୍ଧିତ ହେଇଛି। ଏଇ ଯେଉଁ ବହିସ୍ଥ କୋଣର ପରିମାଣ ଆମର ଆଗରୁ ପ୍ରଶ୍ନ ଅନୁଯାୟୀ ଦତ୍ତ ଅଛି ବି ଡି। ଯଦି ବି ଡିଗ୍ରୀ ଦତ୍ତ ହେଲା, ଏ ଯୋଉ ଯୋଉ ଦିଟା ଠିକ ଚିହ୍ନ ମାରିଛି, ଏ ଡି ବି କୋଣ ଆଉ ଡି ଏ ବି କୋଣ, ସେ ଦିଟା କୋଣ ମିଶିକିରି କେତେ ଡିଗ୍ରୀ ହବ ନା ବି ଡିଗ୍ରୀ। କିନ୍ତୁ ଏ ଦିଟା କୋଣର ପରିମାଣ ଆମେ ସମାନ ବୋଲି ସୂଚେଇଛେ, ଆଗରୁ ପ୍ରମାଣ କରିଦେଇଛେ। ତାହେଲେ ବର୍ତ୍ତମାନ ଏ ଡି ବି କୋଣ, ଅର୍ଥାତ୍ ଏ କୋଣର ପରିମାଣ କେତେ ହବ ନା ବି ଡିଗ୍ରୀ ବାଇ ଟୁ। ଏ ବି ଏ ଡି କୋଣ ମଧ୍ୟ ହବ ବି ଡିଗ୍ରୀ ବାଇ ଟୁ। ତାହେଲେ ଏ ବି ସି କୋଣ ଯେତିକି ଥବ, ଡି ବିନ୍ଦୁରେ ଉତ୍ପନ୍ନ କୋଣଟି ବି କୋଣର ଅଧା ହବ ବୋଲି ଆମେ ଜାଣିବା। ସେଇଭଳି ଦେଖ, ତ୍ରିଭୁଜ ଏ ସି ଇ। ତ୍ରିଭୁଜ ଏ ସି ମଧ୍ୟ ଗୋଟେ ସମଦ୍ୱିବାହୁ ତ୍ରିଭୁଜ, କାରଣ ଏ ସି ର ଦୈର୍ଘ୍ୟ ସମାନ ସି ର ଦୈର୍ଘ୍ୟ ସମାନ ସ୍ମଲ୍ ବି ଏକକ। ତାହେଲେ ପୂର୍ବ ଭଳି ଏଇ ଦୁଇଟି କୋଣର ପରିମାଣ, ଯାହାକୁ କ୍ରସ୍ ଚିହ୍ନ ଦ୍ୱାରା ସୂଚେଇ ଦେଉଛି, ସେ ଦୁଇଟା କୋଣର ପରିମାଣ ସମାନ ହେବ, କାରଣ ଏ ଦୁଇଟା ବାହୁ ସମାନ, ସମାନ ବାହୁର ସମ୍ମୁଖୀନ କୋଣ ମଧ୍ୟ ସମାନ, ଯୋଉଟାକି ଆମେ ଏଇ ନବମ ଶ୍ରେଣୀରେ ଥିଓରମ 11ରେ ପଢ଼ିବା। ଥିଓରମ 11ରେ ପଢ଼ିବା, କିନ୍ତୁ ଆମେ ଆଗରୁ ଏଇଟା ପରୀକ୍ଷାମୂଳକ ପ୍ରମାଣ ଭାବରେ ଆମେ ଏଇଟା ଆମର ପୂର୍ବ ଜ୍ଞାନ ଅଛି। ତାହେଲେ ଏ ଯୋଉ ଠିକ ଚିହ୍ନ ମାରିଲି, ଏ ଦିଟା କୋଣ ମିଶିଲେ ଆମର ଏ ସି ବି କୋଣ, ଆମର ଦତ୍ତ ଅନୁଯାୟୀ ଦତ୍ତ ଦେଇଛି ଏଇ ଏ ସି ବି କୋଣର ପରିମାଣ ସି ଡିଗ୍ରୀ। ତାହେଲେ ଏ ଛକିର ଚିହ୍ନ ଯୋଉ ଦେଇଛି, ଅର୍ଥାତ୍ ସି ଏ ଇ କୋଣ ଓ ଏ ଇ ସି କୋଣ, ଏ ଦିଟା କୋଣ ମିଶିକିରି ହବ କେତେ ନା ସି ଡିଗ୍ରୀ। ଯଦି ଏ ଦିଟା କୋଣ ମିଶିକିରି ସି ଡିଗ୍ରୀ ହେଲା, ପୁଣି ଏ ପ୍ରତ୍ୟେକ କୋଣର ପରିମାଣ ସମାନ। ଏ ସମାନ ହେଲା, ପ୍ରତ୍ୟେକ କୋଣର ପରିମାଣ କେତେ ହବ ନା ଏ କୋଣଟା ହବ ଆମର ସି ଡିଗ୍ରୀ ବାଇ ଟୁ, ଏ କୋଣଟା ମଧ୍ୟ ହବ ଯେତିକି ଦେଇଛି ସି କୋଣ, ସି କୋଣର ଅଧା ହବ। ଏଇଟା ମଧ୍ୟ ସି କୋଣର ଅଧା ହବ। ତାହେଲେ ଇ କୋଣ ହେଲା ସି କୋଣର ଅଧା, ବି ଏ ଯୋଉ ଆମର ସି ଏ ଇ କୋଣ ମଧ୍ୟ ସି କୋଣର ଅଧା ହେଲା। ତାହେଲେ ଏଠୁ ଆମେ ଯେତିକି ବିଶ୍ଳେଷଣ ବର୍ତ୍ତମାନ ସୁଦ୍ଧା କରିଛେ, ସେଥିରୁ ଜାଣିଲେ ଏ ଡି ଇ ତ୍ରିଭୁଜରେ ଡି ଇ ବାହୁର ଦୈର୍ଘ୍ୟ A plus B plus C, ଅର୍ଥାତ୍ ସମାନ ଏକ୍ସ ଏକକ ଓ ଡି ବିନ୍ଦୁରେ ଉତ୍ପନ୍ନ କୋଣ, ଅର୍ଥାତ୍ ଏ ଡି ଇ କୋଣ ହେଉଛି ବି କୋଣର ଅଧା, ଅର୍ଥାତ୍ ବି କୋଣ ବାଇ ଟୁ, ଆଉ ଇ ବିନ୍ଦୁରେ ଉତ୍ପନ୍ନ କୋଣ, ଅର୍ଥାତ୍ ଏ ଇ ସି କୋଣର ପରିମାଣ ସି ଡିଗ୍ରୀ ବାଇ ଟୁ। ତାପରେ ଆମର ଏଇଠି ଯେତେବେଳେ ଆମେ ବର୍ତ୍ତମାନ କ'ଣ କରିପାରିବା ନା ଆମେ ଡି ରେଖାଖଣ୍ଡଟି ଅଙ୍କନ କରିପାରିବା ବର୍ତ୍ତମାନ। ତାହେଲେ ଆମେ କ'ଣ କରିପାରିବା ନା ଡି ଇ ରେଖାଖଣ୍ଡଟି ଅଙ୍କନ କରିପାରିବା। କେତେ ଏକକ ନା ଏକ୍ସ ଏକକ ନେଇଗଲି। ତାପରେ ଡି ବିନ୍ଦୁରେ ବି କୋଣ ଯେତିକି ଦେଇଛି, ବି କୋଣ କହିଲେ ମୁଁ ବି ଡିଗ୍ରୀ ଏଠି ନେଇଛି। ବି ଡିଗ୍ରୀ ଅର୍ଥ ନା ଯାହା ଦେଇଥିବ, ଆମର ପ୍ରଶ୍ନରେ ଯାହା ଦେଇଥିବ, ବି କୋଣ ଯଦି 40 ଦେଇଥିବ, 40ର ଅଧା 20 ହେବ, 45 ହେଲେ 45ର ଅଧା 22 ଡିଗ୍ରୀ ଅଧେ ହେବ। ଯାହା ଦେଇଥିବ ଆମେ ତାର ଅଧା ନେବା। ତାହେଲେ ଏଠି ଯଦି ବି କୋଣ ବି ଡିଗ୍ରୀ ଦେଇଛି, ମୁଁ ବି କୋଣର ପରିମାଣ ଯାହା ହେଇଥିବ, ବି କୋଣର ଅଧା ମୁଁ କମ୍ପାସ ସାହାଯ୍ୟରେ ଅଙ୍କନ କରି ବଢ଼େଇବି। ତାପରେ ଏଠି ଇ ବିନ୍ଦୁରେ, ଇ ବିନ୍ଦୁରେ କେତେ ଅଙ୍କନ କରିବି ନା ସି କୋଣର ଅଧା। ତାହେଲେ ସି କୋଣ ବାଇ ଟୁ ସେଠି ଅଙ୍କନ କରିକିରି ମୁଁ ଏଠି ସି କୋଣର ଅଧା ଅଙ୍କନ କରିକି ବଢ଼େଇଦେବି। ଏ ଦିଟା ଯୋଉଠି ପରସ୍ପରକୁ ଛେଦ କଲେ ତାର ନାଁ ଦେଲି, ଅର୍ଥାତ୍ ଡି ଏ ରଶ୍ମି ଆଉ ଇ ଏ ରଶ୍ମିର ଛେଦ ବିନ୍ଦୁର ନାଁ ଏ ଦେଲି। ତାପରେ ଆମେ କ'ଣ କରିବା ନା ଆମେ ଏଠି ଦେଖିଲେ ଏ ଡି ଇ ତ୍ରିଭୁଜ ହେଲା, କିନ୍ତୁ ଆମର ପ୍ରଶ୍ନ ଦେଇଛି ତ୍ରିଭୁଜ ଏ ବି ସି ଅଙ୍କନ କର। ଅର୍ଥାତ୍ ଆମର ଏ ବିନ୍ଦୁ ତ ପାଇଗଲେ, ବି ବିନ୍ଦୁ କେମିତି ପାଇବା ନା ସି ବିନ୍ଦୁ କେମିତି ପାଇବା? ଦେଖ, ତାହେଲେ ଏଠି ଏ ବି ଡି ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଆମେ ଜାଣିଛେ ସମଦ୍ୱିବାହୁ ତ୍ରିଭୁଜର ଭୂମିର ସମଦ୍ୱିଖଣ୍ଡକ ଲମ୍ବ ଶୀର୍ଷ ବିନ୍ଦୁଗାମୀ। ତାହେଲେ ଏଠି ଏ ଡି ଇ ତ୍ରିଭୁଜରେ ଏ ଡି ହେଉଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଯଦି ଏ ଡି ର ସମଦ୍ୱିଖଣ୍ଡକ ଲମ୍ବ ଅଧାରୁ ଅଧିକ ଯେମିତି ଚାପ କାଟି ତମେ ପିଲାମାନେ ଅଙ୍କନ କର, ସେମିତି ଅଙ୍କନ କରିଦେବା, ଏ ନିଶ୍ଚିତ ଭାବରେ ବି ବିନ୍ଦୁ ଦେଇ ଯିବ। ଏଠି ସେଇଭଳି ଭାବରେ ଯଦି ଏଇ ରେଖାଖଣ୍ଡର ମୁଁ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିଦେବି, ତାହେଲେ ସିଏ ନିଶ୍ଚିତ ଭାବରେ କୋଉ ବିନ୍ଦୁ ଦେଇଯିବ ନା ସି ବିନ୍ଦୁ ଦେଇଯିବ। ତାହେଲେ ଡି ରେଖାଖଣ୍ଡ ଉପରେ ବି ବିନ୍ଦୁର ଓ ସି ବିନ୍ଦୁର ଅବସ୍ଥିତି ଆମେ ପାଇପାରିବା। ଦେଖ, ଏ ଚିତ୍ରକୁ ଦେଖ। ଏ ଡି ରେଖାଖଣ୍ଡ ଅଧାରୁ ଅଧିକ ନେଇ ଏଠି ଗୋଟେ ଚାପ କାଟିବା, ଏଠି ଚାପ କାଟିବା, ସେମିତି ଏଠି ନେଇକି ଏଠି ଚାପ କାଟିବା, ଏଠି ଚାପ କାଟିବା। ତାହେଲେ ଏ ଦିଟା ଯଦି ଯୋଡ଼ିଦେବା, ଇଏ ଯୋଉଠି ଛେଦ କଲା ତା ନାଁ ଦେବା ଡି। ଏଠି ସେମିତି ଏ ସି ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ କରି ଏଇଟା ବଢ଼େଇଦେବା, ଯୋଉଠି ଛେଦ କରିବ ତା ନାଁ ଦେବା ସି। ବି ବିନ୍ଦୁ ପାଇଲେ, ସି ବିନ୍ଦୁ ପାଇଲେ। ବର୍ତ୍ତମାନ ଏ ବି କୁ ଯୋଗ କରିଦେବା, ଏ ସି କୁ ଯୋଗ କରିଦେବା। ତାହେଲେ ଏ ବି ସି ଆମର ହେଇଯିବ ଆବଶ୍ୟକୀୟ ତ୍ରିଭୁଜ, ଯାହାର ପରିସୀମା ଅର୍ଥାତ୍ small a plus small b plus small c ସମାନ ଏକ୍ସ ଏକକ, ବି କୋଣ ବି ଡିଗ୍ରୀ ଓ ସି କୋଣର ପରିମାଣ ହେବ ସି ଡିଗ୍ରୀ। ଅର୍ଥାତ୍ ଏ ବି ସି ହେଲା ଆମର ଉଦ୍ଦିଷ୍ଟ ତ୍ରିଭୁଜ। ତାହେଲେ ଏଇଭଳି ଭାବରେ ଏଇ ଅଙ୍କନ ଧାରଣାକୁ ନେଇ ବା ଏଇ ବିଶ୍ଳେଷଣାତ୍ମକ ଚିତ୍ରଟିର ଧାରଣାକୁ ନେଇକରି ଆମେ କିଭଳି ଭାବରେ ଗୋଟେ ତ୍ରିଭୁଜ ଅଙ୍କନ କରିବା, ମୁଁ ତମକୁ ଗୋଟେ ପ୍ରଶ୍ନ ମାଧ୍ୟମରେ ବୁଝେଇ ଦେଉଛି। ଦେଖ, ମନେକର ଗୋଟିଏ ତ୍ରିଭୁଜ ଅଙ୍କନ କରିବାକୁ ଦେଇଛି, ଯୋଉ ତ୍ରିଭୁଜର ପରିସୀମା ଦେଇଛି, ଅର୍ଥାତ୍ a plus b plus c ସମାନ 10.5 ସେଣ୍ଟିମିଟର, ବି କୋଣ ଦେଇଛି 60 ଡିଗ୍ରୀ ଆଉ ସି କୋଣ ଦେଇଛି ଆମର 45 ଡିଗ୍ରୀ ଦେଇଛି। ସି କୋଣ 45 ଡିଗ୍ରୀ, ବି କୋଣ 60 ଡିଗ୍ରୀ। ତାହେଲେ a plus b plus c 10.5। ତାହେଲେ ସେଠି ଯେଉଁ ମୁଁ ବି ନେଇଥିଲି, କାଳେ କନଫ୍ୟୁଜନ ହେଇଥିବ, ବି କୋଣର ଅର୍ଥ ଯାହା ପ୍ରଶ୍ନରେ ଆମର ଦତ୍ତ ଥିବ, ସି କୋଣର ପରିମାଣ ଯାହା ପ୍ରଶ୍ନରେ ଦତ୍ତ ଥିବ। ତାହେଲେ ଆମେ କ'ଣ କରିବା ନା ପ୍ରଥମେ ଏ ବିସି ବାହୁ ତ ବିଶ୍ଳେଷଣ ଚିତ୍ରଟି କରିବା ବୋଲେ ବିସି ବାହୁକୁ ବଢ଼େଇଲେ, ଆମେ ଜାଣିଲେ ଏସି ଯେତିକି ଏଇଟାକୁ ସେତିକି ନେଇଗଲେ, ଯୋଉଠି ଛେଦ କଲା ତାକୁ ଦେଲେ ଇ, ଏ ଇ କି ଯୋଡ଼ି ଦେଲେ। ଏଠି ମଧ୍ୟ ଏ ବି ଯେତିକି ସି ବି କୁ ମୁଁ ବି ଦିଗରେ ବଢ଼େଇଲି ଡି ବିନ୍ଦୁ ପର୍ଯ୍ୟନ୍ତ, ତାପରେ ଏ ଡି କି ଯୋଗ କରିଦେବି। ତାହେଲେ ଆମର କ'ଣ ହବ? ଇଏ 60 ଡିଗ୍ରୀ ମାନେ ଏ କୋଣଟି ହେଇଯିବ 30 ଡିଗ୍ରୀ। ଇଏ 45 ମାନେ ଏଇଟା ହେଇଯିବ କେତେ? 22 ଅଧେ, 45 ଡିଗ୍ରୀ ଅଧା। ତାପରେ ଆମର ଏଠି 30 ଡିଗ୍ରୀ ଅଙ୍କନ କରିକି ବଢ଼େଇ ଦେଲେ, ଏଠି 22 ଅଧେ ଅଙ୍କନ କରିକି ବଢ଼େଇ ଦେଲେ, ଯୋଉ ଛେଦ କଲା ସିଏ ହେବ ଏ ବିନ୍ଦୁ। ଏ ଡି ର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା, ଯୋଉ ଡି କୁ ଛେଦ କରିବ ସିଏ ହେଲା ବି। ସେମିତି ଏ ସି ର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କଲେ ତା ଆମର ସି ବିନ୍ଦୁ ହେଇଯିବ। ଇଏ ହେଲା ବିଶ୍ଳେଷଣ ଚିତ୍ର। ତେଣୁ ଏଇଆକୁ ପାଥେୟ କରି ଆମେ ପ୍ରଥମେ କ'ଣ ନେବା? ଡି ରେଖାଖଣ୍ଡ ନେଇଯିବା। ସେ ଗୋଟେ ରେଖାଖଣ୍ଡ ନେବା, ତାର ନାମ ଦେବା ଡି, ଯେପରିକି ଡି ଇ ର ଦୈର୍ଘ୍ୟ 10.5 ସେଣ୍ଟିମିଟର। ତାପରେ କ'ଣ କରିବା? ଡି ବିନ୍ଦୁରେ 60ର ଅଧା 30 ଡିଗ୍ରୀ। ଏଠି ପ୍ରଥମେ କ'ଣ କରିବ ନା ଗୋଟେ ଚାପ କାଟିବ 60 ଡିଗ୍ରୀ, ତାକୁ ଦୁଇ ଭାଗ କରିଦେଲେ 30 ଅଙ୍କନ କଲା, ବଢ଼େଇ ଦେବ। ତାପରେ ସି କୋଣ ଦେଇଛି 45, ତେଣୁ ଇ ବିନ୍ଦୁରେ ହେବ 22 ଅଧେ। ତେଣୁ ଏଠି କ'ଣ କରିବା ନା ଗୋଟେ କମ୍ପାସରେ ଯେକୌଣସି ମାପ ନେଇ ଗୋଟେ ଚାପ ଅଙ୍କନ କରିବ। ଏଠୁ କାଟିଲେ 60, ଇଏ ହେଲା 120। ତାକୁ ଦୁଇ ଭାଗ କଲେ କେତେ ହେଲା ନା 90। 90କୁ ପୁଣି ଯଦି ଏଠୁ ଆମେ ଅଧାରୁ ଅଧିକ ନେଇ ତାକୁ ଚାପ କାଟିବା, ଇଏ ହେଲା ଆମର 45। ପୁଣି ଆକୁ ଦୁଇ ଭାଗ କରିଦେଲେ ଆମର ଏଇଟା ହେଲା 22 ଅଧେ। 22 ଅଧେକୁ ଅଙ୍କନ କରି ବଢ଼େଇଦେବା। ଏ ଦିଟା ବର୍ଦ୍ଧିତ ରଶ୍ମି ଯୋଉଠି ପରସ୍ପର ଛେଦ କଲେ ତା ନାଁ ଦେବା ଏ। ଇଏ ତଳେ ତ ଆମେ ଦେଇଥିଲେ, ଏଇଟା ଡି ବିନ୍ଦୁ, ଏଇଟା ହେଲା ଆମର ଇ ବିନ୍ଦୁ। ତାପରେ ଏ ଡି ର କ'ଣ କରାଯିବ ନା ସମଦ୍ୱିଖଣ୍ଡକ ଲମ୍ବ। ଏ ଡି ର ସମଦ୍ୱିଖଣ୍ଡ ଲମ୍ବ କେମିତି ନା ଏଠି ଅଧାରୁ ଅଧିକ ନେଇ ଚାପଟି କାଟିବା, ଏପରିକି ଚାପ କାଟିବା, ସେମିତି ଏ ବିନ୍ଦୁ ରଖି ସେତିକି ମାପର ଚାପ କାଟିଦେବା। ତାକୁ ଯୋଡ଼ିକିରି ବଢ଼େଇ ଦେଲେ ଯୋଉଠି ଛେଦ କରିବ ଡି କି, ତାର ନାମ ଦେବା ବି। ସେମିତି ଏଇ ରେଖାଖଣ୍ଡକୁ ନେଇକିରି ଏ ଏକୁ ସମଦ୍ୱିଖଣ୍ଡ କରିବା ବୋଲି ଏ ବିନ୍ଦୁରେ କମ୍ପାସର ମୁନ ଏଠି ରଖିବା, ଅଧାରୁ ଅଧିକ ନେଇକି ଚାପ ଏଠୁ ଏଠି କାଟିବା, ଏପଟେ କାଟିବା। ସେମିତି ଇ ବିନ୍ଦୁରେ ରଖି ଏଠି କାଟିବା, ଏଠି କାଟିବା। ଇଏ ଯୋଉଠି ୟାକୁ ଯୋଗ କରି ତଳକୁ ବଢ଼େଇ ଦେଲେ ଯୋଉଠି ଛେଦ କରିବ, ତାହା ଦେବା ସି। ବର୍ତ୍ତମାନ ଏ ବି ରେଖାଖଣ୍ଡକୁ ଅଙ୍କନ କରାଯାଉ। ସେମିତି ପେନସିଲ ଆଉ ସ୍କେଲ ବ୍ୟବହାର କରି ଏ ସି ରେଖାଖଣ୍ଡକୁ ଅଙ୍କନ କରାଯାଉ। ତାହେଲେ ଏତିକି କରିସାରିଲା ପରେ ତମେ ତଳେ ଲେଖିବ, ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ, small a plus small b plus small c ସମାନ 10.5 ସେଣ୍ଟିମିଟର, ବି କୋଣ ସମାନ 60 ଡିଗ୍ରୀ ଓ ସି କୋଣ 45 ଡିଗ୍ରୀ। ମୁଁ ଭାବୁଛି ପିଲାମାନେ, ନିଶ୍ଚିତ ଭାବରେ ତୁମେ ଯଦି ଏଇ ଚିତ୍ରଟିକୁ ବିଶ୍ଳେଷଣ କରିପାରିବ, ଏ ଅନୁଶୀଳନୀ 6 ସିର ପରିସୀମା ଦତ୍ତ ଥିଲେ ଏବଂ ଗୋଟିଏ ବାହୁ ସଂଲଗ୍ନ ଦୁଇଟି କୋଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ ନିଶ୍ଚୟ ଭାବରେ କରିପାରିବ, ଏଥିରେ ସନ୍ଦେହ ନାହିଁ। ମୁଁ ତମକୁ କିଛି କାର୍ଯ୍ୟପଦ ମାଧ୍ୟମରେ ଦୁଇଟି ପ୍ରଶ୍ନ ଦେବି, ତୁମେମାନେ ମୋତେ କରିକିରି ତା ଉତ୍ତର ଜଣାଇବ।